ସାଇ ଶମ୍ଭୁ ମୋଟର୍ସରେ ପୁଣି ଥରେ ଜିରୋ ଡାଉନ୍ ପେମେଣ୍ଟରେ କାର୍ ଶୁଣିପାରିଲେ ତ ଭାଇ, ପୁରା ସତ ଭାଇ। ଆପଣ ଯଦି ପ୍ରୋଫାଇଲ୍ ବି ଭଲ ଅଛି, ସବୁ ଭଲ ଅଛି ଆଜ୍ଞା, ଜିରୋ ଡାଉନ୍ ପେମେଣ୍ଟରେ ଗୋଟେ ସାଇ ଶମ୍ଭୁରୁ ପର୍ଚେସ୍ କରିକି ନେଇକି ଯାଇପାରିବେ କେବଳ ଦଶହରା ଅଫର୍ ପାଇଁ। ସବୁବେଳେ ବି ଆମେ ଜିରୋ ଡାଉନ୍ ପେମେଣ୍ଟରେ, କମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ଆଣିକି ଆସିଥାଉ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଗୋଟେ ଜିରୋ ଡାଉନ୍ ପେମେଣ୍ଟରେ ଗୋଟେ ଚାରିଚକିଆ କାର୍ ନେଇକି ଘରକୁ ଯାଇପାରିବେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ମୁଁ ନିହାର, ଆଜି ସାଇ ସମୋଟର୍ସକୁ ସ୍ୱାଗତ କରୁଛି। ଯେମିତି ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ମଲ୍ ସେଗମେଣ୍ଟର ଗାଡ଼ି ଆଣିକି ଆସିଛି, ପୁଣି କମ୍ ଡାଉନ୍ ପେମେଣ୍ଟରେ ଆଉ ଜିରୋ ଡାଉନ୍ ପେମେଣ୍ଟରେ ଗାଡ଼ି ନେଇକି ଯାଇପାରିବେ। ତ ଭିଡ଼ିଓ କରିବା ପୂର୍ବରୁ ମୁଁ ଆମ ଅଫିସର ଲୋକେସନ୍ କହିଦେଉଛି, ଯେଉଁଟାକି ଆମର ଭୁବନେଶ୍ୱର ଡୁମଡୁମାରେ ପଡ଼ିବ। ନହେଲେ ଆପଣ ଡାଇରେକ୍ଟ ଗୁଗୁଲ୍ ମ୍ୟାପ୍ରେ ସାଇ ଶମ୍ଭୁ ମୋଟର୍ ସର୍ଚ୍ଚ କରିଦେବେ, ଏକ୍ଜାକ୍ଟ ଲୋକେସନ୍ ଡିଟେଲ୍ ସବୁ କିଛି ପାଇଯିବେ। ଯଦି ସେସବୁ କିଛି ପାଉନାହାନ୍ତି, ଆମର ଅନ୍ସ୍କ୍ରିନ୍ରେ ନମ୍ବର୍ ଅଛି, ଡାଇରେକ୍ଟ କଲ୍ କରିକି ଷ୍ଟକ୍ର ଡିଟେଲ୍ସଟା ବି ବୁଝିପାରିବେ। ଆଉ ଆମର ଯଦି ଆସିବାକୁ ଚାହୁଁଛନ୍ତି ଭିଜିଟ୍ କରିବାକୁ, ଆମେ ବି ଆମର ଲୋକେସନ୍ର ଲିଙ୍କ୍ ବି ଆପଣଙ୍କୁ ପଠାଇଦେବୁ ଆସିପାରିବେ। ଆଉ ଯଦି ଆମ ଚ୍ୟାନେଲ୍ଟିକୁ ପ୍ରଥମ ଥର ଭିଜିଟ୍ କରିଦେବେ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର୍, କମେଣ୍ଟ କରିବେ, ଆଉ ଆମ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆମର ନୂଆ ନୂଆ ଷ୍ଟକ୍ ଭିଡ଼ିଓ ଅପଲୋଡ଼୍ ହେବ ଆପଣ ପ୍ରଥମେ ପାଇଯିବେ। ଯେଉଁଦ୍ୱାରା କି ଆପଣଙ୍କୁ ଯଦି ପସନ୍ଦ ଥିବ, ଆମ ଅଫିସ୍କୁ ଭିଜିଟ୍ କରିବେ, ୱିଥ୍ ମେକାନିକ୍କୁ ଧରିକି ଆସିବେ। ଯଦି ଆପଣଙ୍କୁ ପସନ୍ଦ ଥିବ ତାହେଲେ ଗାଡ଼ି ବି ଏଠୁ ପର୍ଚେସ୍ କରିକି ନେଇକି ଯାଇପାରିବେ। ଯେମିତିକି ସାଇ ଶମ୍ଭୁ ମୋଟର୍ ସବୁବେଳେ କମ୍ ଡାଉନ୍ ପେମେଣ୍ଟରେ ସବୁ ଲୋକଙ୍କୁ ଗାଡ଼ି ବି ଦେଇଥାଏ ଆଜ୍ଞା। ତ ଚାଲନ୍ତୁ ଏବେ ବୁଝିଦେବା, ଯେମିତିକି ଆଜି ଆପଣମାନଙ୍କ ପାଇଁ ସ୍ମଲ୍ ସେଗମେଣ୍ଟର ପୁଣି ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଆଣିକି ଆସି, ଗୋଟେ ହ୍ୱାଇଟ୍ରେ ଆଉ ଗୋଟେ ବ୍ରୋଞ୍ଜ କଲର୍ ରହିବ, ଯେଉଁଟା ଗୋଟେ ଡାଟସନ୍ ରେଡ଼ିଗ ରହିବ, ଆଉ ଗୋଟେ ରେନଲ୍ଟର କ୍ୱିଡ୍, ଯେଉଁଟାକି ଦୁଇଟି ଯାକ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ସ୍ମଲ୍ ସେଗମେଣ୍ଟରେ ଆପଣଙ୍କର ଥାଏ। ଆପଣମାନେ ବି ଜାଣିଛନ୍ତି, ଆମ ପୂର୍ବରୁ ବି ଆମଠୁ ଯେଉଁମାନେ ଆସିଛନ୍ତି ରେଡ଼ିଗ ଗାଡ଼ି ବି ଜିରୋ ଡାଉନ୍ ପେମେଣ୍ଟରେ ନେଇଛନ୍ତି, କ୍ୱିଡ୍ ଗାଡ଼ି ବି ମାତ୍ର 20,000-30,000 ଡାଉନ୍ ପେମେଣ୍ଟ ଦେଇକି ନେଇଛନ୍ତି। ତ ପ୍ରଥମେ ଆମେ ଷ୍ଟାର୍ଟ କରିବା, ଯେମିତିକି ଆପଣଙ୍କର ହ୍ୱାଇଟ୍ କଲର୍ରେ ରହିଯିବ, 2018 ରେଜିଷ୍ଟ୍ରେସନ୍ ରହିବ, ଡାଟସନ୍ ରେଡ଼ିଗ ଟି ଅପ୍ସନ୍ ମଡ଼େଲ ରହିବ, ପୁରା ଟପ୍ ମଡ଼େଲରେ ଗାଡ଼ିଟି ରହିଯିବ। ଗାଡ଼ିଟି ପୁଣି ସିଙ୍ଗିଲ୍ ଓନର୍ରେ ବି ଅଛି, ଗାଡ଼ିଟି ମାତ୍ର ବି 40,000-50,000 ଭିତରେ ଆପଣଙ୍କର ରନିଙ୍ଗ ଅଛି। ଗାଡ଼ିରେ ଆପଣଙ୍କର ସିଙ୍ଗିଲ୍ ରୁପିଜ୍ର ବି ଖର୍ଚ୍ଚ ବି ନାହିଁ, ଗାଡ଼ିରେ ବି ସ୍କ୍ରାଚଲେସ୍ କଣ୍ଡିସନ୍ରେ ପୁରା ଗାଡ଼ିଟି ଅଛି ଆପଣଙ୍କର। ଆଉ ଆପଣ ଆମ ଅଫିସ୍କୁ ଯଦି ଭିଜିଟ୍ କରୁଛନ୍ତି, ୱିଥ୍ ମେକାନିକ୍କୁ ଧରିକି ଆସନ୍ତୁ, ଯେଉଁ ମେକାନିକ୍ର ନଲେଜ୍ ଥିବ ଗାଡ଼ି ଉପରେ ସେଇ ମେକାନିକ୍କୁ ଧରିକି ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ତାପରେ ନେଗୋସିଏସନ୍ କରନ୍ତୁ। ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ପ୍ରାଇସ୍ ଡିଟେଲ୍ ସବୁକିଛି ଜଣେଇବି। ଯେମିତିକି ଆପଣଙ୍କୁ କହିଲି 2018 ରେଜିଷ୍ଟ୍ରେସନ୍ ଆପଣ ଫାଷ୍ଟ ଓନର୍ ରହିବ, ଗାଡ଼ିଟି ମାତ୍ର 50,000 ଭିତରେ ରନିଙ୍ଗ ବି ଅଛି, ସିଙ୍ଗିଲ୍ ଓନର୍ରେ ବି ଅଛି, ପେଟ୍ରୋଲ ଭର୍ସନ୍ରେ ଆପଣଙ୍କର ଗାଡ଼ିଟି ବି ରହିଯାଉଛି, ପେପର୍ ବି ସବୁ ଅପ୍ ଟୁ ଡେଟ୍ ଅଛି। ଯଦି ଆପଣ କ୍ୟାସ୍ରେ ବି ପର୍ଚେସ୍ କରିବେ, ସେମ୍ ଡେରେ ଆମେ ଓନରସିପ୍ ଚେଞ୍ଜ କରିକି ବି ଦେବୁ ଆଜ୍ଞା। ଯେକୌଣସି ଗାଡ଼ି ଆମଠୁ ବି ନେଉଛନ୍ତି, ଆମେ ସେମ୍ ଡେରେ ଓନରସିପ୍ ଚେଞ୍ଜ କରିକି ହିଁ ଆଜ୍ଞା ଦେଉଛୁ। ଚାଲନ୍ତୁ ଏବେ ଆମର ରାଇଟ୍ ସାଇଡ୍, ଲେଫ୍ଟ ସାଇଡ୍, ଇଣ୍ଟେରିୟର୍, ଏକ୍ସଟେରିୟର୍ ସବୁ ଦେଖେଇବି, ତାପରେ ଆମେ ପ୍ରାଇସ୍କୁ ଯିବା। ଯେମିତିକି ଆପଣଙ୍କର ଏକ୍ସଟେରିୟର୍ ରାଇଟ୍ ସାଇଡ୍ ପ୍ରୋଫାଇଲ୍ ଦେଖନ୍ତୁ, ଗାଡ଼ି ସ୍କ୍ରାଚଲେସ୍ କଣ୍ଡିସନ୍ ଅଛି, ଗାଡ଼ି ବି ଆକ୍ସିଡେଣ୍ଟାଲ୍ ନାହିଁ ଆପଣଙ୍କର, ମେକାନିକ୍କୁ ସେଇଥିପାଇଁ କହିଲି ସାଙ୍ଗରେ ଧରିକି ଆସିବେ। ଯଦି ଆପଣ ଜାଣିଛନ୍ତି ଗାଡ଼ି ବିଷୟ ତ ବେଟର୍, ଆଉ ଯଦି ନ ଜାଣିପାରୁଛନ୍ତି ତାହେଲେ ମେକାନିକ୍କୁ ଧରିକି ଆସନ୍ତୁ, ଆପଣଙ୍କ ପାଇଁ ସେଇଟା ଭଲ ଆଜ୍ଞା। ରାଇଟ୍ ସାଇଡ୍ ପ୍ରୋଫାଇଲ୍ ଦେଖନ୍ତୁ ବି, ଗାଡ଼ି ସ୍କ୍ରାଚଲେସ୍ କଣ୍ଡିସନ୍ରେ ଦେଖନ୍ତୁ ଅଛି, ଗାଡ଼ିରେ ଯେମିତି ଆସେସୋରିଜ୍ ବି ଲାଗିଯାଇଛି, ଲୁକ୍ସ ଟିକେ ବଢ଼ିଆ ଲାଗୁଛି, ହ୍ୱାଇଟ୍ କଲର୍ରେ ବି ଅଛି, ହ୍ୱାଇଟ୍ କଲର୍ ସମସ୍ତ ତ ପସନ୍ଦ ବି ଥାଏ। ଦେଖନ୍ତୁ ଲେଫ୍ଟ ସାଇଡ୍ ପଳେଇ, ଯେମିତି ପାର୍କିଂ ସେନ୍ସର୍ ଆପଣଙ୍କର ବି ରହିଯିବ ଗାଡ଼ିରେ, ରିଅର୍ ପ୍ରୋଫାଇଲ୍ ଦେଖନ୍ତୁ ଆଜ୍ଞା। ଏବେ ଆସନ୍ତୁ ଆପଣଙ୍କର ଯେମିତିକି ଲେଫ୍ଟ କର୍ଣ୍ଣର୍ର ବି, ଲେଫ୍ଟ ସାଇଡ୍ର ବି ଆପଣଙ୍କର ପ୍ରୋଫାଇଲ୍ ଦେଖନ୍ତୁ, ଗାଡ଼ିରେ ଗୋଟେ ବି ସ୍କ୍ରାଚ୍ ବି ନାହିଁ ଆପଣଙ୍କର, ଯାହା ନର୍ମାଲ୍ ଟିକେ ଟିକେ ତ ଦେଖାଯାଉ, ସେ ତ ରହିବ ଆଜ୍ଞା ୟୁଜ୍ କାର୍ରେ, ବଟ୍ ଆପଣଙ୍କର ମାଇନର୍ ହିଁ ଅଛି ଆଜ୍ଞା, ମେଜର୍ ନାହିଁ କେଉଁଥିରେ ବି ଆଜ୍ଞା। ଯେମିତି ଟାୟାର କଣ୍ଡିସନ୍ ବି, ଟାୟାର ବି ଦେଖନ୍ତୁ ଆପଣଙ୍କର 80-90% ଆଭେଲେବୁଲ୍, ଚାରୋଟି ଯାକ ପୁରା ଟାୟାର 80-90% ଆଭେଲେବୁଲ୍ ବି ରହୁଛି। ଏବେ ଆସନ୍ତୁ ଆମେ ଇଣ୍ଟେରିୟର୍କୁ ଯିବା, ଇଣ୍ଟେରିୟର୍ କଣ୍ଡିସନ୍ ଦେଖିବା, ଆସନ୍ତୁ ଆସନ୍ତୁ ଏବେ ଇଣ୍ଟେରିୟର୍ ଦେଖିଦେବା। ଇଣ୍ଟେରିୟର୍ ଦେଖିବା ପରେ କ୍ଲଷ୍ଟର୍ ରିଡ଼ିଂ ବି ଆପଣ ଦେଖିଦିଅନ୍ତୁ, ଯେଉଁଟାକି 52,173 ମାତ୍ର ରନିଂ ବି ଅଛି ଆପଣଙ୍କର। ଇଣ୍ଟେରିୟର୍ ଏକ୍ସଟେରିୟର୍ ବି ପଲିସ୍ ହୋଇଯାଇଛି, ଦେଖନ୍ତୁ ଇଣ୍ଟେରିୟର୍ ଆପଣଙ୍କର ପୁରା ୱେଲ୍ କଣ୍ଡିସନ୍ରେ ବି ଅଛି ଆପଣଙ୍କର। ଯେମିତି ମ୍ୟୁଜିକ୍ ସିଷ୍ଟମ୍ ରହିଯିବ, ଏସି ରହିବ ଆପଣଙ୍କର, ପାୱାର ୱିଣ୍ଡୋ କଣ୍ଟ୍ରୋଲ୍ ସୁଇଚ୍ ବି ଆପଣଙ୍କର ଦେଖନ୍ତୁ ଫ୍ରଣ୍ଟର ଦୁଇଟି ରହିଯିବ ଆପଣଙ୍କର, ସିଟ୍ କଭର୍ଟୁ ନେଇକି ଫ୍ଲୋର୍ ମ୍ୟାଟିଂ ସବୁ କିଛି ଆପଣଙ୍କର ହୋଇଯାଇଛି। ଇଣ୍ଟେରିୟର୍ କଣ୍ଡିସନ୍ ଦେଖନ୍ତୁ ବି ପଲିସ୍ ହୋଇଯାଇଛି, ଯେବେ ବି ଆମଠୁ ଗାଡ଼ି ପର୍ଚେସ୍ କରିବେ ଆଉଥରେ ଆମେ ଫ୍ରି ଅଫ୍ କଷ୍ଟରେ ପଲିସ୍ କରିକି ଦେବୁ। ଫ୍ରଣ୍ଟର ତ ସିଟ୍ ଦେଖିଲେ, ରିଅର୍ର ସିଟ୍ ବି କଣ୍ଡିସନ୍ ଦେଖିଦିଅନ୍ତୁ ଆପଣ, ରିଅର୍ ସିଟ୍ କଣ୍ଡିସନ୍ ବି ଦେଖିଦିଅନ୍ତୁ, ୱେଲ୍ କଣ୍ଡିସନ୍ରେ ପୁରା ଅଛି। ସେଇଥିପାଇଁ କହିଲି ମେକାନିକ୍କୁ ଧରିକି ଆସିବେ, ଆପଣଙ୍କ ପାଇଁ ସେଇଟା ଭଲ ଆଜ୍ଞା, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେବେ। ଯେମିତିକି ଏବେ ଇଣ୍ଟେରିୟର୍ ଏକ୍ସଟେରିୟର୍ ସବୁ କିଛି ଆପଣଙ୍କୁ ଦେଖାଇଦେଲି, ଯଦି ବି ଇନକେସ୍ ଡାଉଟ୍ ଥିବ ଆମ ଅନ୍ସ୍କ୍ରିନ୍ରେ ବି ନମ୍ବର୍ ଅଛି, ଡାଇରେକ୍ଟ କଲ୍ କରିକି ଗାଡ଼ିର ଫଟୋ ଭିଡ଼ିଓ ସବୁ କିଛି ବି ମାଗିପାରିବି। ଚାଲନ୍ତୁ ଏବେ ଯେମିତିକି ପ୍ରାଇସ୍ ଉପରେ ଯିବା ଆପଣଙ୍କର, ଯେମିତି 2018 ରେଜିଷ୍ଟ୍ରେସନ୍ ଡାଟସନ୍ ରେଡ଼ିଗ
ଟି ଅପ୍ସନ୍ ଭେରିଏଣ୍ଟ ରହୁଛି, ସିଙ୍ଗିଲ୍ ଓନର୍ରେ ବି ଆପଣଙ୍କର ଗାଡ଼ିଟି ରହିଯାଉଛି। ତେଣୁ ଏହାର ଆସ୍କିଂ ପ୍ରାଇସ୍ ରଖାଯାଇଛି ମାତ୍ର 2,05,000, ତା ସହିତ ବି ନେଗୋସିଏସନ୍, ଯେଉଁଟାକି କୌଣସି ଡିଲର୍ ବି ଏଇ ପ୍ରାଇସ୍ରେ ଆପଣଙ୍କୁ ଗାଡ଼ି ଦେବେନି। 2,05,000 ଯେଉଁଟା କହିଲି, ତା ସହିତ ବି ସ୍ଲାଇଟଲି ନେଗୋସିଏସନ୍ ହେଇଯିବ। ନେଗୋସିଏସନ୍ ଯାହା ବି ହେବ, ଆମର ଅନ୍ ଦ ଟେବୁଲ୍ ହେବ, ୱିଥ୍ ମେକାନିକ୍କୁ ସାଙ୍ଗରେ ଧରିକି ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି କଣ୍ଡିସନ୍ ଦେଖାନ୍ତୁ, ତା'ପରେ ନେଗୋସିଏସନ୍ କରନ୍ତୁ। ଆଉ ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ଅଛି, ଯେମିତିକି ଟ୍ରାନ୍ଜାକ୍ସନ୍ ଭଲ ଅଛି, ସିବିଲ୍ ଭଲ ଅଛି, ଆପଣଙ୍କର ITR ଫାଇଲ୍ ବି ସବୁକିଛି ଅଛି, ପେପର୍ ଅପ୍ ଟୁ ଡେଟ୍ ଅଛି, ତାହେଲେ ଏଇ ଗାଡ଼ିରେ ଆପଣଙ୍କୁ ମୁଁ 0 ଡାଉନ୍ ପେମେଣ୍ଟରେ ବି କରାଇଦେବି। 100% ପୁରା 0 ଡାଉନ୍ ପେମେଣ୍ଟରେ ଆପଣ ଦେବେ, ଗାଡ଼ି ନେଇକି ଯିବେ। ଯେମିତିକି ପ୍ରିଭିୟସ୍ରୁ ବି ଆପଣଙ୍କର ଦେଖିଥିବେ, ରେଡ଼ିଗୋ ଗାଡ଼ି ମୁଁ ପକାଇଥିଲି, 0 ଡାଉନ୍ ପେମେଣ୍ଟ ନେଇଛନ୍ତି। ଆଉ ଗୋଟେ ଇଅନ୍ ଗାଡ଼ି ବି ଯେମିତି 5,000 ନେଇଛନ୍ତି। ସବୁବେଳେ ସାଇସବୁ ମୋଟର ଚାହିଁକି କମ୍ ଡାଉନ୍ ପେମେଣ୍ଟରେ କଷ୍ଟମର୍କୁ ଗାଡ଼ି ଦେଉ, ଯେମିତି କଷ୍ଟମର୍ କମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ନେଇକି ଗୋଟେ ଖୁସିରେ ଆରାମସେ ଯାଆନ୍ତୁ। ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଅଛି, ଆରାମସେ ରିଫାଇନାନ୍ସ ବି କରାଇଦେବା। ଚାଲନ୍ତୁ ଏବେ ଆଉ ଗୋଟେ ଦେଖିବା, ଯେମିତିକି କୁଇଡ଼ ଆପଣଙ୍କର ବ୍ରୋଞ୍ଜ କଲର୍ ରହିଯାଉଛି, ଯେମିତିକି ଏଇଟା ବି ଆପଣଙ୍କର 2017 ରେଜିଷ୍ଟ୍ରେସନ୍ ରେନଲ୍ଟ କୁଇଡ଼ RXT ଅପ୍ସନ୍ ରହିଯିବ, ଯେଉଁଟାକି ଇଏ ବି ଆପଣଙ୍କର ଟପ୍ ମଡ଼େଲ ରହିବ, ବ୍ରୋଞ୍ଜ କଲର୍ ଆପଣଙ୍କର ଅଛି, ଯେଉଁଟାକି ଆପଣଙ୍କର ଫଟୋ ଭିଡ଼ିଓରେ ଟିକିଏ ବ୍ଲାକ୍ ଟାଇପ୍ର ଦେଖାଯାଏ, ବଟ୍ ଏଇଟା ମେହେନ୍ଦି କଲର୍ ଟାଇପ୍ର ଆସେ ଆଜ୍ଞା, ବ୍ରୋଞ୍ଜ କଲର୍ ଆପଣଙ୍କର। ଗାଡ଼ିଟି ମାତ୍ର ବି 40,000-50,000 ଭିତରେ ବି ରନିଂ ଅଛି। ମୁଁ ଇଣ୍ଟେରିୟର୍ ଏକ୍ସଟେରିୟର୍ ଦେଖାଇଦେବି, ଗାଡ଼ି ବି ସର୍ଭିସ୍ ହିଷ୍ଟ୍ରି ଆମ ପାଖରେ ଅଛି, ସର୍ଭିସ୍ ହିଷ୍ଟ୍ରି ସହିତ ଆପଣ ଏଇ ଗାଡ଼ିଟି ବି ପାଇପାରିବେ। ଏଇ ଗାଡ଼ିଟି ବି ଆପଣଙ୍କର ପେଟ୍ରୋଲ୍ ଭର୍ସନ୍ରେ ରହିଯିବ, ଯେମିତିକି ଆପଣଙ୍କର ଗାଡ଼ିରେ ବି ସିଙ୍ଗିଲ୍ ରୁପିଜ୍ର ବି ଖର୍ଚ୍ଚ ନାହିଁ। ଆଉ ଗାଡ଼ିରେ ଯାହା ନର୍ମାଲ୍ ଟିକିଏ ସ୍କ୍ରାଚ୍ ମ୍ରାଚ୍ ଯେଉଁ ଅଛି, ସେଇଟା ତ ନର୍ମାଲ୍ ରହିବ, କିଛି ନାହିଁ, ମେଜର୍ ଆପଣଙ୍କର ନାହିଁ, ବୁଝିଲେ, ସ୍କ୍ରାଚ୍ଲେସ୍ କଣ୍ଡିସନ୍ ଅଛି। ଏବେ ଆସନ୍ତୁ ଇଣ୍ଟେରିୟର୍ ବି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଇଦେଉଛି। ଏବେ ଆସନ୍ତୁ ଲେଫ୍ଟ ସାଇଡ୍ ପ୍ରୋଫାଇଲ୍ ପ୍ରଥମେ ଦେଖିଦେବା, ଲେଫ୍ଟ ସାଇଡ୍ କର୍ଣ୍ଣର୍ ବି ଦେଖିଦିଅନ୍ତୁ। ଆପଣ ଟାୟାର୍ କଣ୍ଡିସନ୍ ଦେଖନ୍ତୁ ବି, ଇଏ ବି ଟାୟାର୍ ଆପଣଙ୍କର 80-90% ଅଛି, ଯେହେତୁ ବର୍ଷା ହୋଇଯାଇଛି, ଟିକିଏ ଡଷ୍ଟ ମଷ୍ଟ ରହିଯାଇଛି, ବଟ୍ ଆପଣଙ୍କର 80-90% ଚାରୋଟି ଯାକ ଟାୟାର୍ ପୁରା ଅଛି। ଲେଫ୍ଟ ସାଇଡ୍ ପ୍ରୋଫାଇଲ୍ ବି ଦେଖନ୍ତୁ ଆପଣଙ୍କର, ୱେଲ୍ କଣ୍ଡିସନ୍ ଅଛି ଗାଡ଼ି, ବଟ୍ ଆକ୍ସିଡେଣ୍ଟାଲ୍ କଣ୍ଡିସନ୍ରେ ଆପଣଙ୍କର ନାହିଁ। ମେକାନିକ୍କୁ ସାଙ୍ଗରେ ଧରିକି ଆସିଲେ ଆପଣଙ୍କ ପାଇଁ ସେଇଟା ଭଲ ଆଜ୍ଞା, ଆପଣ ବି ସର୍ଭିସ୍ ହିଷ୍ଟ୍ରି ଆମେ ବି ପ୍ରୋଭାଇଡ୍ ଏବେ ଦେଖନ୍ତୁ ଆପଣଙ୍କର ରିୟର୍ ପ୍ରୋଫାଇଲ୍ ବି କଣ୍ଡିସନ୍ ଦେଖିଦିଅନ୍ତୁ, ରିୟର୍ ପ୍ରୋଫାଇଲ୍ ବି ଆପଣଙ୍କର ୱେଲ୍ ମେଣ୍ଟେନ୍ କଣ୍ଡିସନ୍ରେ ବି ଅଛି। ରିଅର୍ ଟାୟାର୍ ରାଇଟ୍ ସାଇଡ୍ର ବି ସେଇ 70-80 ଟାୟାର୍, ଚାରୋଟି ଯାକ ପୁରା ଭଲ ଅଛି ଆଜ୍ଞା, ସିଙ୍ଗିଲ୍ ରୁପିଜ୍ର ଖର୍ଚ୍ଚ ନାହିଁ। ରାଇଟ୍ ସାଇଡ୍ ପ୍ରୋଫାଇଲ୍ ବି ଆପଣ ଦେଖିଦିଅନ୍ତୁ। ଏବେ ଆସନ୍ତୁ ଆମେ ଇଣ୍ଟେରିୟର୍କୁ ଯିବା, ଇଣ୍ଟେରିୟର୍କୁ ଦେଖିଦିଅନ୍ତୁ ପ୍ରଥମେ ପ୍ରଥମ ରିଭ୍ୟୁ ବି ଦେଖିଦିଅନ୍ତୁ ଆପଣଙ୍କର 49,000 ସମଥିଙ୍ଗ ରନିଂ ବି ଅଛି ଆପଣଙ୍କର, ଯେମିତି ଆପଣଙ୍କର ଏଥିରେ ଇନ୍ବିଲ୍ଟ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ବି ଆପଣଙ୍କର ଇନ୍ବିଲ୍ଟ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ବି ରହିଯିବ, ଯେମିତିକି ଆପଣଙ୍କର ମୋବାଇଲ୍ ବି ୟୁଜ୍ କରିବାକୁ ପଡ଼ିବନି। ନାଭିଗେସନ୍ ସବୁକିଛି ଫିଚର୍ସ ପୁରା ଲୋଡେଡ୍ ରହିବ ଆପଣଙ୍କର, ଏସି କଣ୍ଟ୍ରୋଲ୍ ପ୍ୟାନେଲ୍ ପାଇଯିବେ, ଆପଣ ପାୱାର ୱିଣ୍ଡୋ କଣ୍ଟ୍ରୋଲ୍ ସୁଇଚ୍ ପାଇବେ, ସେଣ୍ଟ୍ରାଲ୍ ଲକ୍ ସୁଇଚ୍ ପାଇବେ, ବି ହାଜାର୍ଡ ସୁଇଚ୍ ପାଇବେ ଆପଣଙ୍କର। ୱେଲ୍ କଣ୍ଡିସନ୍ରେ ଆପଣଙ୍କର ବି ଅଛି, ଦେଖନ୍ତୁ ସିଟ୍ କଣ୍ଡିସନ୍ ନେଇକି ସିଟ୍ କଭର୍ ଦେଖନ୍ତୁ, ୱେଲ୍ କଣ୍ଡିସନ୍ ଆପଣଙ୍କର ଅଛି, ଗାଡ଼ିରେ ବି ସିଙ୍ଗିଲ୍ ଲୁକିଜ୍ର ବି ଖର୍ଚ୍ଚ ବି ନାହିଁ, ଇଣ୍ଟେରିୟର୍ ଏକ୍ସଟେରିୟର୍ ଉପରେ ଗାଡ଼ି ପଲିସ୍ ହେଇକି ବି ଅଛି ଆଜ୍ଞା, ଆମକୁ ସବୁ ପରଚେଜ୍ କରି ଆମେ ଆଉ ଥରେ ପଲିସ୍ କରିଦେବୁ। ସିଟ୍ ବି କଣ୍ଡିସନ୍ ଦେଖିଦିଅନ୍ତୁ ଆପଣ, ଦେଖନ୍ତୁ ଚାରୋଟି ପାୱାର ୱିଣ୍ଡୋ ବି ପାଇଯିବେ ଆପଣଙ୍କର, ଯେମିତି ଏଥିରେ ପରେ ଆସେସରିଜ୍ରେ ଲଗା ହେଇଯାଇଛି, ଯେମିତିକି ସୋରୁମ୍ରୁ ବି ଲଗା ହେଇଛି ଆଜ୍ଞା, ବାହାର ନଞ୍ଜିନୁନ୍ ଲଗା ହେଇନି ଆଜ୍ଞା, ଦେଖିଦିଅନ୍ତୁ। ଆପଣଙ୍କୁ ତ ଇଣ୍ଟେରିୟର୍ ଏକ୍ସଟେରିୟର୍ ସବୁକିଛି ଦେଖାଇଦେଲି, ଯେମିତିକି ଏବେ ପ୍ରାଇସ୍ ଉପରେ ଯିବା, ଯେମିତିକି 2017 ରେଜିଷ୍ଟ୍ରେସନ୍ ଆପଣ ରେନଲ୍ଟ କୁଇଡ଼ RXT ଅପ୍ସନ୍ ରହୁଛି, ଭେରିଏଣ୍ଟରେ ଆପଣ ରହିଯାଉଛି, ଏ ବି ଆପଣ ଟପ୍ ମଡ଼େଲ୍ରେ ରହୁଛି। ଯେମିତିକି ଏହାର ଆସ୍କିଂ ପ୍ରାଇସ୍ ଯଦି ଯିବା, ଆସ୍କିଂ ପ୍ରାଇସ୍ ରଖାଯାଇଛି ମାତ୍ର 2,65,000, ତା ସହିତ ବି ନେଗୋସିଏସନ୍ ପ୍ରାଇସ୍ ରହିବ, ନେଗୋସିଏସନ୍ ଯାହା ବି ହେବ ଆମର ଅନ୍ ଦ ଟେବୁଲ୍ ହେବ। ପ୍ରଥମେ ଅଫିସ୍କୁ ଭିଜିଟ୍ କରନ୍ତୁ, ୱିଥ୍ ମେକାନିକ୍କୁ ଧରିକି ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ତା'ପରେ ନେଗୋସିଏସନ୍ କରନ୍ତୁ। ଏଇ ଗାଡ଼ିରେ ବି ଯଦି ଆପଣଙ୍କର ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ଅଛି, ସିବିଲ୍ ଭଲ ଅଛି, ଟ୍ରାନ୍ଜାକ୍ସନ୍ ଭଲ ଅଛି, ITR ଫାଇଲ୍ ସବୁକିଛି ଅଛି, ପେପର୍ ଅପ୍ ଟୁ ଡେଟ୍, ତାହେଲେ ଏଇ ଗାଡ଼ିରେ ବି ଆପଣ ମାତ୍ର 30,000-40,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରାଇଦେବି, ଗାଡ଼ି ଘରକୁ ନେଇକି ଯାଇପାରିବେ, ଯଦି ଆପଣ ଡକୁମେଣ୍ଟ ଓକେ ଥିବ ଆଜ୍ଞା। ଆଉ ଡକୁମେଣ୍ଟ ଯଦି ନଥିବ, ଆରାମସେ ସେଇ 70,000-70,000 ବି ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ମୁଁ ଗାଡ଼ିରେ ବି ରିଫାଇନାନ୍ସ କରାଇଦେବି, ଗାଡ଼ି ନେଇକି ଯାଇପାରିବେ।
ଆଉ ଯେମିତି ସାଇସୁ ମୋଟର୍ସରୁ ସବୁବେଳେ ଅଫର୍ ରହିଥାଏ ଆଜ୍ଞା, ତ ଏଇଥରକ ଆପଣଙ୍କର ଯେମିତି ଦଶହରା ଆସୁଛି ତେଣୁ ଗୋଟେ ଗିଫ୍ଟ ବକ୍ସ ବି ରହିବ ଆପଣଙ୍କର, ଯେଉଁଟା ଗିଫ୍ଟ ରହିବ ସରପ୍ରାଇଜ୍ ରହିବ ଆପଣଙ୍କର ଆମ କଷ୍ଟମର୍ଙ୍କ ପାଇଁ, ଯେବେ ବି ଆମଠୁ ଗାଡ଼ି ପର୍ଚେସ୍ କରୁଛନ୍ତି ସେ ଗିଫ୍ଟଟା ଆମେ ଆପଣଙ୍କୁ ଏଇଠି ଆମ ଅଫିସ୍ରେ ହିଁ ଦେବୁ ଆଜ୍ଞା, ତ ଆପଣ ସେତେବେଳୁ ହିଁ ଓପନ୍ କଲେ ଜାଣିପାରିବେ ଗିଫ୍ଟ କ'ଣ ଏଇଟା ଦଶହରା ପାଇଁ ସାଇସୁ ମୋଟର୍ସରୁ ମିଳୁଛୁ ଆଜ୍ଞା। ଆଉ ଭିଡ଼ିଓଟିକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିଥିବେ ତାହେଲେ ଲାଇକ୍ ସେୟାର୍ କମେଣ୍ଟ କରନ୍ତୁ, ଆଉ ଆମ ଚ୍ୟାନେଲ୍ଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆହୁରି ବି ବଢ଼ିଆ ବଢ଼ିଆ ଅଫର୍ ବି ମୁଁ ଏଥରକ ଆଣିକି ଆସିବି ଆଜ୍ଞା ଆପଣମାନଙ୍କ ପାଇଁ ଦଶହରା ପାଇଁ, ଷ୍ଟକ୍ ବି ଫୁଲ୍ ଅଛି ତେଣୁ ଆମ ଚ୍ୟାନେଲ୍ଟିକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ଯାହା ଯାହା ବି ମୁଁ ଷ୍ଟକ୍ର ଭିଡ଼ିଓ ଅପଲୋଡ଼୍ କରିବି ଆପଣ ପ୍ରଥମେ ପାଇଯିବେ, ଯଦି ଆପଣଙ୍କୁ ପସନ୍ଦ ଥିବ ଆସିକି ଆମଠୁ ବି ପର୍ଚେସ୍ ବି କରିପାରିବେ। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ତ ରହିଲି, ଜୟ ଜଗନ୍ନାଥ।